ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଭବ୍ୟତାର ସାକ୍ଷୀ ହୁଅନ୍ତି, କିନ୍ତୁ ଏହାର ଦିବ୍ୟ ଅନୁଭୂତିକୁ ଅତି ନିକଟରୁ ଅନୁଭବ କରିବାର ସୌଭାଗ୍ୟ କେବଳ କିଛି ଜଣଙ୍କୁ ମିଳେ। ଆଜି ଆମେ ଆପଣଙ୍କୁ ଭେଟ କରାଇବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ସମର୍ପିତ ସେବକଙ୍କ ସହ, ଯାହାଙ୍କ ଜୀବନ ସେବା, ଭକ୍ତି ଓ ମହାପ୍ରଭୁଙ୍କ ଅସୀମ କୃପାକୁ ସମର୍ପିତ। ଏହା କେବଳ ଗୋଟିଏ କାନ୍ଥର କାହାଣୀ ନୁହେଁ, ଏହା ସେହି ଭକ୍ତିର କାହାଣୀ ଯାହା ମହାପ୍ରଭୁଙ୍କ ଉପସ୍ଥିତିକୁ ତାଙ୍କ ଘରର ପ୍ରତ୍ୟେକ କୋଣରେ ଚିରସ୍ଥାୟୀ କରିଦେଇଛି। ଜୟ ଜଗନ୍ନାଥ। ମୁଁ ହେଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦଇତାପତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଜଗନ୍ନାଥ ହେଲା ଆମର ଭାଇ। ଜଗନ୍ନାଥଙ୍କ ଦେହର ହାନି ନାମ ଭଲ ମନ୍ଦ ଦଇତାପତିଙ୍କ ଦାୟିତ୍ୱ ରହିଥାଏ। ଜଗନ୍ନାଥଙ୍କର ଏଇଟା ହେଲା ମାନବୀୟ ଲୀଳା ଚାଲିଛି ମର୍ତ୍ତ୍ୟରେ। ପ୍ରଭୁ ହେଲେ ବ୍ରହ୍ମ ଦାରୁ ସିଏ। 15 ଦିନ ପ୍ରଭୁ ଜ୍ୱରରେ ରହିଥାନ୍ତି ଆମ ସାଙ୍ଗରେ। ଆମର ଆବାଳ ବୃଦ୍ଧ ବନିତା ଜଗନ୍ନାଥ ସାଙ୍ଗରେ ମିଶିଥାନ୍ତି। ତାଙ୍କୁ ଫୁଲ ଲଗେଇଦେବେ, ତାଙ୍କୁ ଚନ୍ଦନ ଲଗେଇବେ, ତାଙ୍କୁ କର୍ପୂର ଲଗେଇବେ, ମହାପ୍ରଭୁଙ୍କୁ ଶୁକ୍ଳ ଫୁଲ ପିନ୍ଧେଇ ଦେବେ। ସେ 15 ଦିନ ଗୋଟିଏ ଦୀପ ଜଳିବ। ସନ୍ଧ୍ୟାବେଳେ ପ୍ରଭୁଙ୍କ ଦ୍ୱାର ଖୋଲେ, ତାକୁ ଚକଡ଼ା ଭୋଗ କହନ୍ତି, ଜଗନ୍ନାଥଙ୍କ ଭୋଗ ହୁଏ। ରାତିରେ ଆଉ ଥରେ ଦ୍ୱାର ଖୋଲିବ, ପ୍ରଭୁଙ୍କୁ ଦୁଇଥର ରାତିରେ ପ୍ରସାଦ ଭୋଗ ହୁଏ। ମଣିଷର ଯେମିତି ଯାହା ଭଲ ମନ୍ଦ, ସେମିତି ପ୍ରଭୁ ଆମର ସାଙ୍ଗେ ରହିଥାନ୍ତି। ଯେମିତି ରଜା ଥିଲେ, ରଜା ଇନ୍ଦ୍ରଦମ୍ନ, କେମିତି ପ୍ରଭୁଙ୍କୁ କାଠ ଆସି ଭାସି ଆସିଲା, କେମିତି ଦାରୁ କାଟନ୍ତି, ଇନ୍ଦ୍ରଦମ୍ନ ପ୍ରଭୁଙ୍କୁ ନିର୍ମାଣ କଲେ। ଇନ୍ଦ୍ରଦମ୍ନ ରାଜାଙ୍କ ସ୍ତ୍ରୀଙ୍କ ନାମ ଗୁଣ୍ଡିଚା। ତାଙ୍କ ଜନ୍ମବେଦୀ ହେଲା ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ସେଇଠି ହେଇଥିଲେ। ରାତିରେ ଦେବତାମାନେ ଆସି ଭଗବାନଙ୍କୁ ପୂଜା କରନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ବିଦ୍ୟାପତି ଦେଖିଦେଲେ, ସେ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଗଲେ। ଏବେ କଳିଯୁଗରେ ମୁଁ ବୌଦ୍ଧ ଅବତାର ହିସାବରେ କଳିଯୁଗରେ ମୁଁ ଏମିତି ନେବି, ମୋତେ ଭକ୍ତମାନେ ସବୁ ଏମିତି ଦର୍ଶନ କରିବେ ଏବଂ ମୁଁ ଦି ହାତ ଟେକିକି ରହିଥିବି। ଯିଏ ଯାହା ଆଶୀର୍ବାଦ ନେବ ମୁଁ ଦେବି। ଏମିତି ଠାକୁର କୋଉଠି ନାହିଁ। ରଥ ସମୟରେ ନିଜେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେବାକୁ ରାସ୍ତାକୁ ପଳେଇ ଆସୁଛନ୍ତି। କୌଣସି ଭେଦଭାବ ନା, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ହିନ୍ଦୁ, ନା ଜୈନ, କିଛି ନାହିଁ। ସ୍ୱୟଂ ଭଗବାନ ରଥ ସମସ୍ତେ ଗାଡ଼ି ଟାଣୁଛନ୍ତି। ହରିବୋଲ ହୁଳହୁଳି ଦେଇକିରି କାଳିଆ ଠାକୁର ପଳେଇ ଆସୁଛନ୍ତି ବାହାରକୁ ତା ଭକ୍ତକୁ ଦର୍ଶନ ଦେବାକୁ। ଏହି ସବୁ ଇତିହାସ ମ୍ୟାଜିକ ଡେକୋର ୱାଲପେପର ମାଧ୍ୟମରୁ ଦର୍ଶାଯାଇଛି। ବହୁତ ଭାବ ଜିନିଷ ହେଇଛି। ଯିଏ ବି ଆମର ହଜାର ହଜାର ଶିଷ୍ୟ ଆସିବେ, ଏକୁ ଦେଖି ବିମୋହିତ ହେଇଯିବେ। ଏମିତି ସମସ୍ତେ ବି କଲେ ବହୁତ ଭଲ ହବ। ପ୍ରତ୍ୟେକ ଜିନିଷ ଉପରେ କିଛି ନା କିଛି ପ୍ରଭୁଙ୍କର ଇତିହାସ ରହିଛି। ଏଇ ସମୟରେ ଇତିହାସରେ ଏଇ ଜିନିଷ ହେଇଥିଲା। ତାକୁ ଆମେ କଣ, ଆମ ପିଲାମାନେ ଦେଖିଲେ ବି ଆନନ୍ଦ ହେବେ, ପ୍ରଭୁ ପାଖରେ ସମର୍ପିତ ରହିବେ। ଜୟ ଜଗନ୍ନାଥ। ଆଜିର ପବିତ୍ର ସୁନାବେଶ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପା ଓ ଆଶୀର୍ବାଦ ଆପଣ ଓ ଆପଣଙ୍କ ପରିବାରର ଜୀବନକୁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆନନ୍ଦରେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ।